ଗଣତନ୍ତ୍ର ଆମ ଦେଶ ଓ ରାଜ୍ୟର ଜନତାଙ୍କ ଶକ୍ତି। ଭାରତୀୟ ସମ୍ବିଧାନ ଦେଶବାସୀଙ୍କୁ ଦେଇଛି ବହୁ ଦଳୀୟ ଗଣତନ୍ତ୍ରର ବ୍ୟବସ୍ଥା। ସମ୍ବିଧାନରେ ରାଜନୈତିକ ଦଳକୁ ମିଳିଛି ସ୍ୱତନ୍ତ୍ର ମାନ୍ୟତା। ଲୋକସଭାରେ ସଂଖ୍ୟା ଗରିଷ୍ଠ ଦଳର ନେତା ହୁଅନ୍ତି ପ୍ରଧାନମନ୍ତ୍ରୀ। ବିଧାନସଭାରେ ସଂଖ୍ୟା ଗରିଷ୍ଠ ଦଳର ନେତା ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀ ବାଛିବାର ମିଳିଛି ବିଶେଷାଧିକାର। ମନ୍ତ୍ରିମଣ୍ଡଳ ଓ ସରକାର ଧରନ୍ତି ଦେଶ ଓ ରାଜ୍ୟବାସୀଙ୍କର ବିକାଶ ଓ ସୁରକ୍ଷାର ଡୋରି। ସରକାର ଓ ସରକାରୀ ଦଳ ଗୁରୁତ୍ୱପୂର୍ଣ୍ଣ। ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବିରୋଧୀ ଦଳ ଏବଂ ଅନ୍ୟାନ୍ୟ ଛୋଟ ବଡ଼ ବିରୋଧୀ ଦଳଙ୍କ ଉପସ୍ଥିତି। କେନ୍ଦ୍ରରେ ସରକାର, ରାଜ୍ୟର ବିରୋଧୀ। କେନ୍ଦ୍ର ସରକାର ଯାହା ଦିଅନ୍ତି ନବୀନ ବାବୁର ଅଫିସର ମାନେ ସରକାରର ଇଜ୍ଜତ ମହତ ନ ଯାଉ ବୋଲିକି ବଢେଇ ତୁଳେଇକି କହନ୍ତି। ରାଜ୍ୟରେ ସରକାର ମାତ୍ର କେନ୍ଦ୍ରରେ ବିରୋଧୀ। କେନ୍ଦ୍ରୀୟ ଅବହେଳା ଓଡ଼ିଶା ପ୍ରତି ଥିଲା ଏବଂ ଅଛି ଏବଂ ଆଗାମୀ ଦିନକୁ ମାନେ ମଧ୍ୟ ଯାହା ଦେଖାଯାଉଛି ରହିବ ମଧ୍ୟ। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟଙ୍କ ବିରୋଧୀ। କେନ୍ଦ୍ରରେ ଆଉ ରାଜ୍ୟରେ ଗଣତନ୍ତ୍ର ଲୋପ ପାଇଛି। ଲୋକସଭା ଅଥବା ବିଧାନସଭାରେ ଆଦୌ ସଦସ୍ୟ ନଥିବା ଦଳ। ଗଣତନ୍ତ୍ରରେ ଛୋଟ ଛୋଟ ଦଳର ଭୂମିକା ବି କିଛି କମ୍ ନୁହେଁ। ଭାରତୀୟ ଗଣତନ୍ତ୍ର ଏକମତ ବା ଦୁଇ ମତ ନୁହେଁ, ଏହା ବହୁମତର ପୃଷ୍ଠପୋଷକ। କେବଳ ବିଜେଡି, ବିଜେପି କି କଂଗ୍ରେସ ନୁହେଁ, ବହୁଜନ ସମାଜ ପାର୍ଟି, ସମାଜବାଦୀ ପାର୍ଟି, ଆମ ଆଦମୀ ପାର୍ଟି, ଆର୍ପିଆଇ, ଫରୱାର୍ଡ ବ୍ଲକ, ସିପିଆଇ, ସିପିଏମ୍, ଏସ୍ୟୁସିଆଇ, କଳିଙ୍ଗ ସେନା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଶିବସେନା, ତୃଣମୂଳ କଂଗ୍ରେସ, ସମସ୍ତଙ୍କ ଉପରେ ରହିବ ଆମର ନଜର। କ୍ଷମତା ସରକାରୀ ଦଳକୁ କରୁନି ତ ଅହଙ୍କାରୀ। ଲୋକଙ୍କ ସ୍ୱାର୍ଥ ଉପରେ ଭାରି ପଡ଼ୁନି ତ ନେତାଙ୍କର ପ୍ରତିପତ୍ତି। ସରକାରଙ୍କ ବିଫଳତାକୁ ଜନ ଆନ୍ଦୋଳନର ରୂପ ଦେବାକୁ ସଫଳ କି ବିରୋଧୀ। ନିହାତି ଛୋଟ ଜଣିକିଆ ନେତାଙ୍କ ଦଳ ବି ଗୁରୁତ୍ୱପୂର୍ଣ୍ଣ, କାରଣ ଭିନ୍ନ ମତ ବି ଗଣତନ୍ତ୍ରର ବଡ଼ ଶକ୍ତି। ନିରପେକ୍ଷତାର ମିଛ ଖୋଳପା ନୁହେଁ, ଲୋକମତର ସତକୁ ସତ କହିବାର ଶକ୍ତି ଓ ସାହସକୁ ନେଇ ଆମେ କରିବୁ ରାଜନୀତିର ଏପାଖ ସେପାଖ ଖବରର ବିଶ୍ଳେଷଣ। କାରଣ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।